ସାରର ବେଧଡ଼କ କଳାବଜାରୀ। ସରକାରୀ ମୂଲ୍ୟ 267 ଟଙ୍କା ହେଲେ ବିକ୍ରି ହେଉଛି 700-800 ଟଙ୍କାରେ। ଚଢ଼ା ଦରରେ ସାର କିଣି ହତାଶ ଚାଷୀ, କେତେବେଳେ ମଣ୍ଡି ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟ। ଆଉ ଏବେ ସାର ବଢ଼ାଇଛି ଚିନ୍ତା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ୟୁରିଆ ସାରର ଅଭାବ ଦେଖାଦେଇଛି, ଯାହାର ଫାଇଦା ଉଠାଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ଅଧିକ ଟଙ୍କାରେ ଚାଷୀଙ୍କୁ ସାର ବିକ୍ରି କରି ହେଉଛନ୍ତି ମାଲାମାଲ। ଅଭିଯୋଗ ଆସିବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ବିଭିନ୍ନ ଲାଇସେନ୍ସ ପ୍ରାପ୍ତ ସାର ଦୋକାନରେ ଚଢ଼ାଉ କରିଥିଲେ। ସାର କଳାବଜାରୀ କରୁଥିବା 3 ବିକ୍ରେତାଙ୍କ ଗୋଦାମକୁ ସିଲ୍ କରିଛନ୍ତି। ଏହାସହ 19 ବସ୍ତା ସାର ଜବତ ହୋଇଛି। ଆମେ ଯେତେବେଳେ ବର୍ଷା ନିୟଣ ଥିଲା ସେତ୍କିଲ୍କେ ସାର ଥିଲା 350 ଟଙ୍କା ବସ୍ତା ଦେଇକରି କିଣିଲୁ। ଆର୍ ନେକ୍ସଟ ଟାଇମ୍ ଅଭାବ ହେଲାକେ ବ୍ଲାକ୍ ମାର୍କେଟିଂରେ ମାନେ 700 ଟଙ୍କା ବସ୍ତା ହେଲା। 45 କିଲୋ ବସ୍ତା କିଣୁ ଇନ୍ ମାନେ କଳାବଜାରୀ ମାନଙ୍କ କିଣୁଥିଲୁ। ସବକଲେକ୍ଟର ସାର ଏବଂ ତହସିଲଦାର ସାର ମାନେ 3 ଦୋକାନ ରେଡ୍ କରିଥିଲେ। ରେଡ୍ କରିବା ସମୟରେ ଆମର ଗୋଟିଏ ପିକଅପ୍ ଭ୍ୟାନ୍ରେ 20 ବସ୍ତା ସାର ଯାଉଥିଲା, ଚୁରମୁରାରୁ ବିଜେପୁର ଯାଉଥିଲା। ସେଇଟାକୁ ବାଟରେ ସେ ଧରିଲେ ଏବଂ ତାକୁ ସିଜ୍ କରିକିରି ଟିଟିଲାଗଡ଼ ଥାନାରେ ରଖାଯାଇଛି। ଚାଷୀ ସଙ୍କଟରେ ଥିବା ସମୟରେ ପ୍ରଶାସନର କଡ଼ା ପଦକ୍ଷେପ ଠକ ବେପାରୀଙ୍କ ପାଇଁ ଏକ କଡ଼ା ସନ୍ଦେଶ ରହିଥିବା ବେଳେ ଏବେ ମଧ୍ୟ ବହୁ ଠକ ବେପାରୀଙ୍କ ପାଖେ କେବଳ କାଗଜପତ୍ରରେ ସାର ରହିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ ନେତା ବିକାଶ। ତେବେ ବଡ଼ ବଡ଼ ଲାଇସେନ୍ସଧାରୀ ଦୋକାନୀ ଉପରେ ଚଢ଼ାଉ ହେଲେ ଚାଷୀକୁ ନିର୍ଦ୍ଧାରିତ ଧାର୍ଯ୍ୟରେ ସାର ମିଳିପାରିବ ବୋଲି ସେ କହିଛନ୍ତି। ଆଜି ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛି ତାର ଉପରେ, ସବସିଡି ଜିନିଷକେ ଯଦି ମାନେ କଲାବଜାରୀ କରୁଛନ୍, ତ ସେଥିର୍ଲାଗି ଆମ ପ୍ରଶାସନକେ ଜଣେଇ ଦେଉଛନ୍। ସେ ଆଜି ଯେନ୍ମାନେ ବଡ଼ ବଡ଼ ଡିଲର ମାନେ ଅଛନ୍, ସେମାନଙ୍କୁ ଧ୍ୟାନ ଦଉନ୍। ଆଉ ଆଲଟମେଣ୍ଟ ଯେତିକି ଆଇଛେ ସେମାନେ ଆଲଟମେଣ୍ଟ ଯେନ୍ମାନେ ଯେତିକି ବି ସାର ପାଉଛନ୍, ସେମାନେ ତାଙ୍କର ନିଜର ଗୋଦାମରେ ଯେନ୍ ଗୋଦାମ ରେଜିଷ୍ଟ୍ରେସନ୍ ଅଛେ ସେ ଗୋଦାମରେ ଏକା ଷ୍ଟକ୍ ରଖୁନ୍। ଆର୍ ଅନ୍ୟତ୍ର ଅନ୍ୟ ଜାଗାରେ ଯଦି ଷ୍ଟକ୍ ଯଦି କିଏ ରଖଲା ତାର ଉପରେ ଆକ୍ସନ୍ ନିଆଯିବ। ଏବେ ପ୍ରଶ୍ନ, କୁଆଡ଼େ ଗଲା ଚାଷୀଙ୍କ ସାର? ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅଣଦେଖା କାହିଁକି? ଜବତ ସାର ଆଉ ସିଲ୍ ଗୋଦାମର ନିରପେକ୍ଷ ତଦନ୍ତ ହେବ ତ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।